ରାକ୍ଷୀ ଫର୍ ସୋଲଜର। ଯବାନ ପିନ୍ଧିବେ ଯାଜପୁର ରାକ୍ଷୀ। ଯାଜପୁରରୁ ଦିଲ୍ଲୀ, କଲିକତା ଗଲା 300 ରାକ୍ଷୀ। ଦେଶ ପ୍ରେମର ଭାବନାକୁ ସଶକ୍ତ କରିଛି ସ୍ନେହର ଡୋରି। କୁନି କୁନି ହାତରେ ପ୍ରସ୍ତୁତ ହେଉଛି ଭଲ ପାଇବାର ବନ୍ଧନ। କିଏ ରାକ୍ଷୀ ପ୍ରସ୍ତୁତ କରୁଛି ତ କିଏ ପୁଣି ତାକୁ ଚକୋଲେଟ ସହ ପ୍ୟାକେଟରେ ଭରି ଦେଉଛି। ଦେଶାତ୍ମକ ବୋଧ ଗୀତର ତାଳେ ତାଳେ ବୀର ଯବାନଙ୍କ ପାଇଁ ରାକ୍ଷୀ ତିଆରି କରୁଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା କୁମାରୀ କଲୋନୀର କୁନି କୁନି ଝିଅମାନେ। ଆଉ ତାକୁ ଡାକ ମାଧ୍ୟମରେ ଯବାନଙ୍କ ପାଖକୁ ପଠାଇଛନ୍ତି। ଆମକୁ ଖରା, ବର୍ଷା, ଶୀତ ସବୁ ଆମକୁ ସହି ଆମକୁ ସୁରକ୍ଷା ଦେଇ ଚାଲିଛନ୍ତି। ସେଇଥିପାଇଁ ଆମେ ଏକ ନୂଆ ପ୍ରୟାସ ଜାରି କରିକି 300 ରାକ୍ଷୀ ତିଆରି କରି ତାଙ୍କ ପାଇଁ ପଠାଉଛୁ। ତିଆରି କଲେ ଏଇଟା ସୋସାଇଟି ଆଉ ସମସ୍ତଙ୍କ ପାଇଁ ବହୁତ ଭଲ କ୍ରିଏଟିଭିଟି ଆଣିବ। ଯବାନମାନଙ୍କ ପାଖକୁ 300ଟି ରାକ୍ଷୀ ପଠାଉଛୁ। କେତେ ସୁରକ୍ଷା ଦେଉଛନ୍ତି ଆମକୁ, ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଭାଇ ଭାବିକିନା ଆମେ ତାଙ୍କୁ ରାକ୍ଷୀ ପଠାଉଛୁ। ଆମେ ନିଜେ ତିଆରି କରିକି ଉଲ୍ରେ ରାକ୍ଷୀ ବନେଇଛୁ ଆଉ ତାଙ୍କୁ ପଠାଉଛୁ। କୌଣସି କିଣା ରାକ୍ଷୀ ନାହିଁ। ରାକ୍ଷୀ ପୂର୍ଣ୍ଣିମାକୁ ଆଉ ଦିନ କେଇଟା ବାକି। ଯବାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ରାକ୍ଷୀ ପ୍ୟାକେଟ ଧରି ପିଲାମାନେ ଡାକଘରେ ପହଞ୍ଚି ଏହାକୁ ଦିଲ୍ଲୀ, କଲିକତାରେ ଥିବା ସେନା ହେଡକ୍ୱାର୍ଟର୍ସକୁ ପଠାଇଛନ୍ତି। ବୀର ଯବାନଙ୍କ ପାଇଁ କୁନି କୁନି ଝିଅଙ୍କ ଏଭଳି ନିଆରା ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସେମାନେ ଆମ ଯବାନମାନଙ୍କର କଷ୍ଟସାଧ୍ୟ ଜୀବନକୁ ଅନୁଭବ କରିବା ପାଇଁ ଏବଂ ଦେଶ ଭିତରେ ଏକ ଭାଇଚାରାର ଅନୁଭବ କରିବା ପାଇଁ ଆମେ ପିଲାମାନଙ୍କ ଦ୍ୱାରା, ସେମାନେ ନିଜେ ହାତ ତିଆରି ନିଜେ କରିକି ରାକ୍ଷୀ ପଠାଉଛନ୍ତି। 300 ରାକ୍ଷୀ ଆମର ଦୁଇଟା ହେଡକ୍ୱାର୍ଟର ଆର୍ମିଙ୍କର ଅଛି, ଯାହାକି ଦିଲ୍ଲୀ ଏବଂ କୋଲକାତା, ଆମେ ସେଇଠିକି ପଠାଉଛୁ। ଏହା ଗୋଟେ ସାରା ଦେଶକୁ ଗୋଟେ ମେସେଜ ଯାଉଛି କି ଆମେ ନେସନ ବିଲ୍ଡିଂ ପାଇଁ ଯେଉଁମାନଙ୍କର ମୁଖ୍ୟ ରୋଲ୍ ଅଛି, ସେମାନଙ୍କୁ ଆମେ ରେସ୍ପେକ୍ଟ ଦେବା। ଭଉଣୀର ସୁରକ୍ଷା ନେଇ ଭାଇ ହାତରେ ବାନ୍ଧିଥାଏ ଭଉଣୀ ରାକ୍ଷୀ। ହେଲେ ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ କୁନି କୁନି ଛାତ୍ରଛାତ୍ରୀମାନେ 300 ରାକ୍ଷୀ ପଠାଉଛନ୍ତି। କାହିଁକି ନା ବୀର ଯବାନଙ୍କ ତ୍ୟାଗ ଓ ତ୍ୟାଗକୁ ସମ୍ମାନ ଜଣାଇ ଛାତ୍ରଛାତ୍ରୀଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।